हेबकत प्रिय बांधव नटवर चूड़ा किरीटो शिखम हे श्याम सुति कुंडल सुरिचिर भ्रुवंगी भंगे क्षणम हे वेणुधर हे त्रिभंग ललितम रूपं जगन्मोहनम गोवश्चा परिपालन कुंज सदने त्राहि तुमेव प्रभु। नारद अति सुंदर भावरे ये कार्तिक महात्म्यर विधि विधान विषय रे कार्तिक महात्म्यर सुंदर भावरे वर्णना करिछन्ति। आजि सत्यभामा पचारुछन्ति भगवान कृष्ण को जे कि व्रत यदि पालन करबा को पड़े ये व्रत पालन करिवार अव्यवहित पूर्वरु समस्त वैदिक कर्म पूर्वरु क्रियाकर्म पूर्वरु गोटे संकल्प करबा को पड़े एथिरे छेमति किछि विधान अछि कि संकल्प करबा को पड़िबो कि भगवान कृष्ण को कहउछन्ति पचारुछन्ति भगवान कृष्ण को। भगवान कृष्ण सेई कथा आजि सुंदर भावरे जहा वर्णना करिछन्ति नारद सेई कथा कार्तिक महात्मा रे अति सुंदर भावरे वर्णना करिछन्ति। अशेष जन्म पाप हरे निश्चिंत से विष्णुपुरे हेमंत धर्म जहि सिधि शुण से व्रत पूजा विधि। सुंदर भाव कहते केमी व्रत कर आसीन शुक्ल एकादशी कार्तिक व्रत उपवासी आसीन मास शुक्लपक्ष एकादशी तिथि ठारु ये कार्तिक व्रतर अयम आरंभ हुए ये अयम आरंभ हुए आसीन मास शुक्लपक्ष एकादशी तिथि एवं यार परिसमाप्ति घटे कार्तिक पूर्णिमा रे ये व्रतर परिसमाप्ति घटे। व्रत करिवे जे जन संकल्प इच्छी से ही दिन रजनी प्रात काल देखी सत्वरे सयन उपेखी ग्राम उपाते नरते गमिव कर्माणी नियमते से दिग को मुख करी उतरे तीनी तालिकारी अधवदने तृणासने कर्माणी बसिव मौने पत्रे उदक थिव नेहि मूर्तिका किछि थिव तोई शौच हेव बेनी जोगे त्रय गृहरे एक लिंगे वाम हस्तरे दश बार शपथ बेनी कर स्थल पाद जुगरे तीनी तीनी शौच मिर्चिका नूल घेनी पुणी प्रवेश होई घरे बास आसन घेनी करे प्रवेश होई जल घटे से विहित कर्म पीठे। एक पवित्र जल राशि कूल को जीवाक पड़ो सेठार गोटे बालुंका तोलार नियम विधान अच्छे मटी देह बालुंका तोला तीनोटी हौ पांचटी हौ सातटी हौ बालुकार मटीर गोटे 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 ब्रह्मा विष्णु महेश्वर सर्वनिम्न तीनो तीन गोटी मटीर पितुला करके थोड़ा पड़ो एवं गोटे पत्र उपरे पत्र को पानी रे जल धौत कर प्रथम सुध स्नान करापर गोटे बालुका तीन गोटी आनी गोटे कदली पत्र को सिंचन कर शुद्ध जल रे सिंचन कर ताऊपरे कौन करिवो ना तीन गोटी बालुका को अंकन करिवो ये सुंदर भाव रे ई कार्य करिवा को पड़िवो आउ कौन करिवो ना समिध कंटन दुर्गंध जेदवस्तावर प्रसिद्ध खर समिध लता तृण एत उपेक्षी ज्ञाने आण यद्यपि भिक्षा न मिलिवो रसाल पत्र रे घसिवो। दांत घसीबार विधान दिहाई कार्तिक व्रतर दांत घसीबार विधान दांत काठी खोजिक आणव वनस्पति वनस्पतिर दांत काठी आणिया को पड़िबो नचे यदि कौन सी दांत काठी न मिले ताले रसाल बोलते आंब पत्र दांत घसीबो। कार्तिक व्रत करूथिबा प्रथम दांत घसा ठारु शुद्ध स्नान ठारु आरंभ करी अयम आरंभ होउची जे कार्तिक व्रत जे पालन करिवो आंब पत्र दांत घसीबो। आपे गोपीला वृक्ष छाड़ी पत्र तोलीब मंत्र पढ़ी निजे जो वृंदावती रे जो लगे थी जो गछ से गछ को कौन करिवो आपे रोपिला वृक्ष छाड़ी पत्र तोलीब मंत्र पढ़ी आपे रोपिला वृक्ष अर्थ आपे कहा को रूप को वृक्ष को रूपन्ति ना वृंदावती की निजे लगे थांती समस्ते किंतु वृंदावती देहरु कार्तिक मास रे एई शुक्ल एकादशी दिन पत्र छिड़ीबो नाही अन्यत्र जो तुलसी वृक्ष होइथिबो से तुलसी वृक्षरु पत्र छिड़ेक आणव पत्र छिड़ेक आनला बल तार गोटे स्वतंत्र मंत्र पाठ करिया पड़िबो। महावृक्ष ही तुलसी विष्णु पूजनार्थे तत्पत्र आनी अहम चिन्नमयामी यही मंत्र पढ़ी करी जदि तुलसी टी छिंडा जाए
ତାହେଲେ କୌଣସି ପାପ ଲାଗେ ନାହିଁ। ଏହା ହେଉଛି ତୁଳସୀ ଛିଣ୍ଡେବାର ଅଭିମନ୍ତ୍ରିତ ମନ୍ତ୍ର। ଦନ୍ତ ମାଜିବ ଜନ୍ମ କରି ଚତୁର୍ଥ ଦିନ ଅପହରି ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣର ବିଶ୍ୱସୀ। ଉଆଁସ ଅମାବାସ୍ୟା ଦିନ ଏବଂ ଷଷ୍ଠୀ ତିଥିରେ ଏକାଦଶୀ ଗ୍ରହଣ ପକ୍ଷରେ ଏ ଦିନମାନଙ୍କରେ ତୁଳସୀ ପତ୍ର ଛିଡ଼ିବା କଥା ନୁହଁ। ନହିଲେ ଦିନ ଅନୁସରି ରଜନୀ ଥାଉ ଶୁଦ୍ଧ କରି ବିଶେଷ ଗ୍ରହଣ ବର୍ଜିତ ତିଳ ଅଁଳା ଏହି ମତ ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ଏବଂ ନାଭି ପ୍ରମାଣେ ଜଳରେ ପ୍ରବେଶ କରିକିରି ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଷ୍ଣୁ ନାମକୁ ଉଚ୍ଚାରଣ କରି ଗାଧେଇବାର ଯେଉଁ ସ୍ନାନ କରିବାର ଯେଉଁ ବିଧାନ କାର୍ତ୍ତିକ ମହାତ୍ମାରେ ସୁନ୍ଦର ଭାବରେ ବର୍ଣ୍ଣିତ ଅଛି, ଅତି କମ୍ରେ ସର୍ବନିମ୍ନ ନାଭି ଜଳରେ ପ୍ରବେଶ କରି ସ୍ନାନ କରିବାକୁ ପଡ଼ିବ। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କର ଆଦି ମୂଳ। କାର୍ତ୍ତିକ ମାସରେ ଶୁଦ୍ଧ ସ୍ନାନ କଲେ ଯେଉଁ କାର୍ତ୍ତିକ ବ୍ରତର ଯେଉଁ ସ୍ନାନର ଫଳ ଶୁଦ୍ଧ କଲେ କ'ଣ କ'ଣ ଫଳ ମିଳେ। ଅଶେଷ ଜନ୍ମ ପାପ ହର ଦୁଃଖ ନାଶନ ବାନା ତୋର ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି। ସ୍ନାନ ସରିଲା ପରେ ସୂର୍ଯ୍ୟଙ୍କୁ ଜଳ ଦେବାକୁ ପଡ଼ିବ, ସୂର୍ଯ୍ୟଙ୍କୁ ଜଳଦାନ କରି ସୂର୍ଯ୍ୟଙ୍କୁ ପ୍ରଣାମ କରିବ। ସ୍ତୁତି କରିବ ଯୋଡ଼ି କର ବୋଲିବ ତ୍ରାହି ଦିନେଶ୍ୱର ତୁଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳ ସ୍ଥିତି। ଦାମୋଦର ମୂର୍ତ୍ତି ଭାବରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ସୂର୍ଯ୍ୟଙ୍କୁ ପ୍ରଣାମ କରିବାକୁ ପଡ଼ିବ, ସୂର୍ଯ୍ୟଙ୍କୁ ଜଳଦାନ କରିବାକୁ ପଡ଼ିବ। ଏହିପରି ଜଳ ଧରି ସୂର୍ଯ୍ୟଙ୍କୁ ଆଦିତ୍ୟ ଦେବ ଜଳଦାନ ବୋଲିବ ନାମ ନିରଞ୍ଜନ। ପୁଷ୍କରିଣୀରେ ପଞ୍ଚଗୁଣ ନଦୀରେ ଦଶ ପରିମାଣ। ପୁଷ୍କରିଣୀରେ ଯେଉଁମାନେ ସ୍ନାନ କରନ୍ତି ସେମାନେ ପାଞ୍ଚଗୁଣ ଲାଭ ପାଆନ୍ତି। ନଦୀରେ ଯେଉଁମାନେ ସ୍ନାନ କରନ୍ତି ସେମାନେ ଦଶଗୁଣ ମୁକ୍ତି ପାଆନ୍ତି, ଦଶଗୁଣ ଲାଭ ପାଆନ୍ତି। ପୁଷ୍କରିଣୀ ଜଳରେ ସ୍ନାନ କଲେ ପାଞ୍ଚଗୁଣ ଫଳ ପ୍ରାପ୍ତି ହୋଇଥାଏ ଏବଂ ନଦୀରେ ଜଳରେ ସ୍ନାନ କଲେ ଦଶଗୁଣ ଫଳ ପ୍ରାପ୍ତି ହୋଇଥାଏ। ଜଳରେ ସ୍ନାନ କଲେ ନଦୀରେ ସ୍ନାନ କଲେ ଯେଉଁ ପ୍ରକାର ଭାବରେ ଫଳପ୍ରଦ ହୁଏ ଏ ବସ୍ତ୍ରରେ ମଧ୍ୟ ଆବଶ୍ୟକତା ଅଛି। କାର୍ତ୍ତିକ ମାସରେ ଅତି ସୁନ୍ଦର ଭାବରେ କେଉଁ ବସ୍ତ୍ର ପରିଧାନ କରିବାର କଥା ସେ କଥା ମଧ୍ୟ କାର୍ତ୍ତିକ ମହାତ୍ମାରେ ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛି। ନ ପିନ୍ଧି କଳା ରଙ୍ଗ ବାସ ଶୁକ୍ଳ ବସନ ବିଶେଷ। କାର୍ତ୍ତିକ ମାସରେ ବ୍ରତଧାରୀମାନେ କଳା ବସନ ପିନ୍ଧିବା କଥା ନୁହେଁ। କଳା ବସନ ପିନ୍ଧିବା ପାଇଁ ଇଏ ବାରଣ କରାହୋଇଛି, ଶାସ୍ତ୍ରରେ ବାରଣ କରାହୋଇଛି। ଶୁକ୍ଳ ବସନ ଅର୍ଥାତ୍ ଧଳା ବସ୍ତ୍ର ହିଁ ପିନ୍ଧିବାକୁ ପଡ଼ିବ। ଯେଉଁମାନେ ବ୍ରତଧାରୀ ସେମାନେ ଧଳା ବସନ ପିନ୍ଧିବା ଦରକାର କାର୍ତ୍ତିକ ମାସରେ। କଳା ବସ୍ତ୍ର ଯଦି ପିନ୍ଧାଯାଏ ତାହେଲେ ବ୍ରତର କିଛି ମୂଲ୍ୟ ରହେ ନାହିଁ। ବସ୍ତ୍ର ପ୍ରତି ମଧ୍ୟ ସଜାଗ ରହିବାକୁ ପଡ଼ିବ। ଯାହାପରେ ତା ବସ୍ତ୍ର ପିନ୍ଧି ଦେଉଛନ୍ତି ସମସ୍ତେ ସେ କଥା ମଧ୍ୟ ଗ୍ରହଣୀୟ ନୁହଁ। କେଉଁ ବସ୍ତ୍ର ପିନ୍ଧିବାର କଥା, ଆମେ ହିନ୍ଦୁ କୂଳରେ ଜନ୍ମ ହୋଇଛେ, ଆମେ କେଉଁ ବସ୍ତ୍ର ପିନ୍ଧିଲେ ଆମେ ଗ୍ରହଣଯୋଗ୍ୟ ହେବା, ଆଜି କୌଣସି ବସ୍ତ୍ରର ପରିଚୟ କାହାର ନାହିଁ। ମଣିଷର ବସ୍ତ୍ର ହିଁ ମଣିଷର ପରିଚୟ ପ୍ରଦାନ କରେ। ମଣିଷ କି ପ୍ରକାର ବସ୍ତ୍ର ପିନ୍ଧିଛି, ମଣିଷର ଆଚାର କ'ଣ, ମଣିଷର ବିଚାର କ'ଣ, ମଣିଷର ଚାଲିଚଳନରୁ ମଣିଷର ପାଣ୍ଡିତ୍ୟ, ମଣିଷର ଜ୍ଞାନ, ମଣିଷର ଗାରିମା ଚିହ୍ନଟ ହେବାର କଥା। ଏବେ ବସ୍ତ୍ର ପ୍ରତି ମଧ୍ୟ କାହାର ଧାରଣା ନାହିଁ। ସଂଯତ ଭାବରେ ବସ୍ତ୍ର ପରିଧାନ କରିବାର କଥା, ନିର୍ଦ୍ଦିଷ୍ଟ ବସ୍ତ୍ର ପରିଧାନ କରିବା କଥା, ନିର୍ଦ୍ଦିଷ୍ଟ ରଙ୍ଗର ବସ୍ତ୍ର ପରିଧାନ କରିବା କଥା। ଜଗନ୍ନାଥ ମହାପ୍ରଭୁଙ୍କର ସାତ ଦିନରେ ସାତ କୋଟି ରଙ୍ଗରେ ପ୍ରଭୁ ରଙ୍ଗାୟିତ ହୁଅନ୍ତି, ସାତ କୋଟି ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ତାଙ୍କ ପାଖରେ ବସ୍ତ୍ରର ଶୃଙ୍ଖଳା ଅଛି। ଯାହାର ବସ୍ତ୍ରର ଶୃଙ୍ଖଳା ନାହିଁ ସେ ବିଶୃଙ୍ଖଳିତ ହୋଇଯିବାର ସମ୍ଭାବନା ଅଛି। ଯେଉଁମାନେ ଓଷାଧାରୀ ବ୍ରତଧାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ବ୍ରତ ଶୃଙ୍ଖଳା ପାଇଁ କାର୍ତ୍ତିକ ମହାତ୍ମାରେ କୁହାଗଲା ଯେ କେବଳ ଧଳା ବସ୍ତ୍ର ପିନ୍ଧିବ। ଆଉ କ'ଣ ପିନ୍ଧିବ? ଯଦି ଧଳା ବସ୍ତ୍ର ନ ପିନ୍ଧି ପାଇଲ, ଯଦି ଧଳା ବସ୍ତ୍ର ନାହିଁ, ଦେବଯୋଗ୍ୟ ପିତ ବସ୍ତ୍ର ହଳଦିଆ ବସ୍ତ୍ର ଆପଣମାନେ ପିନ୍ଧିପାରିବେ। ଅଥବା ପିତ ବସ୍ତ୍ର ପିନ୍ଧି ଆମର ବସ୍ତ୍ର ନୁହେଁ ସିଧି। ଧଳା ଏବଂ ହଳଦୀ ଇଏ ବସ୍ତ୍ର ଦୁଇଟି ହେଉଛି ସିଦ୍ଧ ବସ୍ତ୍ର, ଇଏ ହେଉଛି ବ୍ରତଧାରୀଙ୍କର ଇଏ ହେଉଛି ବସ୍ତ୍ର। ଯଦି ଅନ୍ୟତ୍ର ଆପଣ ଅଲଗା ବସ୍ତ୍ର ପିନ୍ଧନ୍ତି, ଅଲଗା ରଙ୍ଗର ବସ୍ତ୍ର ପିନ୍ଧନ୍ତି, ତାହେଲେ ଏହା ବ୍ରତ ସିଦ୍ଧି ହେବ ନାହିଁ, ଅସିଦ୍ଧି ହୋଇଯିବ। ତହୁ ଦେବାଳୟକୁ ଯିବ ସେ ଦେଶେ ଥିବ ଯେଉଁ ଦେବ।
ତାପରେ କ'ଣ କରିବେ? ଏଇ ଶୁଦ୍ଧ ସ୍ନାନ କରି ଏଇ ହଳଦୀ ଏବଂ ଶ୍ୱେତ ବସ୍ତ୍ର ପରିଧାନ କରି କ'ଣ କରିବେ ନା ଦେବାଳୟକୁ ଯିବେ। ବିଶେଷ ହରିହର ଆଳ ଏବେନି ଦେବଙ୍କର ମୂଳ। ଶାସ୍ତ୍ର ପ୍ରମାଣ କଲେ ଯେ ଯାହା ଦେବାଦେବୀଙ୍କ ଯେଉଁ ଦେବାଦେବୀ ମନ୍ଦିର ଅଛି ଆପଣମାନେ ଯାଇପାରିବେ, କିନ୍ତୁ ବିଶେଷ ଭାବରେ ହରି ଏବଂ ହର ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ବା ନାରାୟଣଙ୍କର ମନ୍ଦିର କିମ୍ବା ଶୈବ ମନ୍ଦିର ଶିବ ମନ୍ଦିରକୁ ଆପଣମାନେ ଯେଉଁମାନେ ବ୍ରତଧାରୀ ସେ ଗମନ କରିବେ। ଦେବତା କର ଦର୍ଶନ ନିବେଶି ପୂଜା ଦ୍ରବ୍ୟମାନ, ପୂଜା ଦ୍ରବ୍ୟ ସାଙ୍ଗରେ କିଛି ଶ୍ରଦ୍ଧାର ସହିତ କିଛି ଶ୍ରଦ୍ଧା ସୁମନ କିଛି ଅର୍ଘ୍ୟ କିଛି ଫୁଲ କିଛି ଫଳ ଏସବୁ ପଦାର୍ଥ ନେଇକରି ଶିବ ମନ୍ଦିର କିମ୍ବା ବିଷ୍ଣୁଙ୍କର ମନ୍ଦିରକୁ ଯିବାର କଥା ଓଷାଧାରୀ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେ ବା ମିଳେ ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର, କାର୍ତ୍ତିକ ମାସରେ କନିଅରି ଫୁଲ ଭଲ ପାଆନ୍ତି ଭଗବାନ ବିଷ୍ଣୁ, ଭଲ ପାଆନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ କନିଅର ଫୁଲକୁ ଭଲ ପାଆନ୍ତି। କନିଅର ଫୁଲ ନେଇକି ସମର୍ପଣ କରିବ କାହାକୁ ନା ବିଷ୍ଣୁଙ୍କୁ। ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ପଞ୍ଚ ପୁଷ୍ପ, ଅରଖ ଦୁଦୁରା ଗଇସ ମଲ୍ଲିକା ଆଦି ଏ ଫୁଲ ଗୁଡ଼ିକୁ ବିଷ୍ଣୁଙ୍କୁ ନ ସମର୍ପିବ ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଏ ପୁଷ୍ପ ଗୁଡ଼ିକୁ ଏ ଆପଣଙ୍କର ଅରଖ ଫୁଲ ଦୁଦୁରା ଫୁଲ ଗଇସ ଫୁଲ ମଲ୍ଲିକା ଫୁଲ ମଲ୍ଲି ଫୁଲ ଏ ଫୁଲ ଗୁଡ଼ିକୁ ବିଷ୍ଣୁଙ୍କୁ କେବେ ଚଢ଼େଇବେ ନାହିଁ, କାର୍ତ୍ତିକ ମାସରେ ଦେବେ ନାହିଁ। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ, ଭଗବାନ ଶିବଶଙ୍କରଙ୍କ ଉପରେ ଆପଣଙ୍କର ମନ୍ଦାର ଫୁଲ, ଉତ୍ପଳ ବୋଲନ୍ତେ ପଦ୍ମ ଫୁଲ, କୁନ୍ଦ ବୋଲନ୍ତେ କଇଁ ଫୁଲ ଏବଂ ଜୁଇ ଫୁଲ ସେବତୀ ଫୁଲ ଶିବଙ୍କୁ ଦେବେ ନାହିଁ। ଯେ ପ୍ରକାର ଭାବରେ ଦେବତାମାନଙ୍କୁ କେଉଁ କେଉଁ ଫୁଲ ଦେବାର କଥା, କେଉଁ କେଉଁ ଫୁଲ ଗଣେଶଙ୍କୁ ଦେବାର କଥା, କେଉଁ କେଉଁ ଫୁଲ ଶିବଙ୍କୁ ଦେବାର କଥା, କେଉଁ କେଉଁ ଫୁଲ ବିଷ୍ଣୁଙ୍କୁ ଦେବାର କଥା ଏବଂ ନ ଦେବାର କଥା, ଯେ ପ୍ରକାର ଭାବରେ ଦୁର୍ଗାଙ୍କୁ ଆପଣମାନଙ୍କର ଦୁବ ନ ଦେବା କଥା ବାରଣ କରାହେଇଛି ଶାସ୍ତ୍ର ମତରେ କାର୍ତ୍ତିକ ମାସରେ, ସେହି ପ୍ରକାର ନ୍ୟାୟରେ ଯେଉଁମାନେ ଓଷା ରଖନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନଙ୍କ ପାଇଁ ଅନେକ ଗୁଡ଼ିଏ ବାରଣ କରାଯାଇଛି ଯେ କାର୍ତ୍ତିକ ମାସରେ କେଉଁ ପରିବା ଖାଇବ, କେଉଁ ଫଳ ଖାଇବ, କେଉଁ ପରିବା ନ ଖାଇବ, କେଉଁ ଶାଗ ଖାଇବ, କେଉଁ ଶାଗ ନ ଖାଇବ, ଏ ପ୍ରକାର ବିଧାନ ଗୁଡ଼ିକ ବର୍ଣ୍ଣିତ ଅଛି, ତାକୁ ମଧ୍ୟ ପାଳନ କରିବା। ଓଷା ବ୍ରତଧାରୀ ଯେଉଁମାନେ ଓଷା ବ୍ରତ ରଖନ୍ତି, ଯଦି ସେ ନୀତି ନିୟମରେ ନ କରନ୍ତି ତାହେଲେ ଓଷାର ସିଦ୍ଧି ରହେ ନାହିଁ। କ'ଣ ଖାଇବା, କ'ଣ ନ ଖାଇବା ଏବଂ କେଉଁ ପରିବା ଖାଇବା, କେଉଁ ପରିବା ନ ଖାଇବା, କେଉଁ ଫଳକୁ ତ୍ୟାଗ କରିବା, ଯାହା ଆମେ ଶୁଣୁଥିଲେ ସେଇ କଥା ପୁଣି ଆପଣମାନଙ୍କ ଆଗରେ ସେଇ ପବିତ୍ର ପଦ୍ମପୁରାଣ ଏବଂ କାର୍ତ୍ତିକ ମହାତ୍ମାର କଥା, ଭଗବାନଙ୍କ ମୁଖ ନିଃସୃତ ଅମୃତ କଥା। ମଧୁମାଂସରେ ଯେ ଆମିଷ କୋଳଥ ମସୁର ଯେ ମାଂସ, ମଧୁମାଂସାଦି ଯେ ଆମିଷ କୋଳଥ ମସୁର ଯେ ମାଂସ, ଆପଣମାନେ ଇଏ ଖାଦ୍ୟ ଖାଇପାରିବେ ନାହିଁ, ଆପଣମାନେ ମଦ୍ୟପାନ କରିପାରିବେ ନାହିଁ। ମଦ୍ୟପାନ ବାରଣ କରାହେଇଛି, ମାଂସ ବାରଣ କରାହେଇଛି, ଆମିଷକୁ ବାରଣ କରାହେଇଛି, କୋଳଥ ଡାଲି ବାରଣ କରାହେଇଛି, ମସୁର ଡାଲି ବାରଣ କରାଯାଇଛି, ଏସବୁ ଆପଣମାନେ ଖାଇପାରିବେ ନାହିଁ କାର୍ତ୍ତିକ ମାସରେ। ମଦ୍ୟପାନ କରି କ'ଣ ବ୍ରତ କରାଯାଇପାରେ? ଅବଶ୍ୟ ଏବେ ଅନେକ ଲୋକ ଓଷା ରଖିଛନ୍ତି, ବ୍ରତ ରଖିଛନ୍ତି, ଦେଖାଯାଉଛି ଠାକୁରଙ୍କ ମେଢ଼ ଯାଉଛି, ଗଣେଶଙ୍କ ମେଢ଼ ଯାଉଛି, ଦୁର୍ଗାଙ୍କ ମେଢ଼ ଯାଉଛି, ମଦ୍ୟପମାନେ ନାଚି ନାଚିକିରି ଯାଉଛନ୍ତି। ସେଥିରେ ମଦ୍ୟପମାନେ ଶାନ୍ତି ପାଆନ୍ତି ନା ନିଜେ ଶାନ୍ତି ପାଆନ୍ତି ନା ଅନ୍ୟକୁ ଶାନ୍ତିରେ ସିଏ ବାତାବରଣ ସୃଷ୍ଟି କରନ୍ତି? ତାହା କ'ଣ ଓଷାଧାରୀର କର୍ତ୍ତବ୍ୟ, ତାହା କ'ଣ ବ୍ରତଧାରୀର କର୍ତ୍ତବ୍ୟ? କାର୍ତ୍ତିକ ମହାତ୍ମାରେ ସେହି କଥା କୁହାଗଲା ଯେ ମାଂସ ମଦ ମାଛ ଏଇସବୁ ବର୍ଜନୀୟ କାର୍ତ୍ତିକ ମାସରେ, ଏବଂ ଡାଲିମାନଙ୍କ ମଧ୍ୟରେ ବିଶେଷ ଭାବରେ କୋଳଥ ଡାଲି ମସୁର ଡାଲି ଇଏ ବ୍ରତଧାରୀମାନେ ଖାଇବାର କଥା ନୁହଁ। ଯେଉଁମାନେ ମାଆମାନେ ଏ ପବିତ୍ର କଥା ଶ୍ରବଣ କରୁଛନ୍ତି ନିଶ୍ଚିତ ଭାବରେ ଏହାକୁ କାମରେ ଲଗାଇବାର କଥା। ଯେଉଁମାନେ ବ୍ରତ ରଖୁଛନ୍ତି ସେମାନେ ଏ କାର୍ଯ୍ୟରେ ଲଗାଇବା କଥା, ଯେଉଁମାନେ ବ୍ରତ ନ ରଖୁଛନ୍ତି କାର୍ତ୍ତିକ ମାସକୁ ସାମଗ୍ରିକ ଭାବରେ ସାଧାରଣ ଭାବରେ ମନନ କରୁଛନ୍ତି ଚିନ୍ତନ କରୁଛନ୍ତି ଜଣେ ହିନ୍ଦୁ ଭାବରେ, ବିଶେଷ କରି ଜଣେ ଓଡ଼ିଆ ଭାବରେ ଯେଉଁମାନେ ପାଳନ କରୁଛନ୍ତି ମନ ଭିତରେ ଚିନ୍ତନ କରୁଛନ୍ତି ଏ କାର୍ତ୍ତିକ ବ୍ରତକୁ, ଏଇସବୁ ମଦ ମାଛ ମାଂସ କୋଳଥ ଡାଲି ମସୁର ଡାଲି ଏଇସବୁ ଭକ୍ଷଣ କରିବା ଉଚିତ ମଧ୍ୟ ନୁହେଁ ଏ କାର୍ତ୍ତିକ ମାସରେ, ଯେତେ ଦୂର ସମ୍ଭବ ଯେଉଁମାନେ ଓଷା ନ ରଖୁଛନ୍ତି। ଓଷା ରଖିବା ଲୋକ ତ ନିଶ୍ଚିନ୍ତ ଭାବରେ ପାଳନ କରିବେ, ନିଶ୍ଚିନ୍ତ ଭାବରେ ବ୍ରତ ରକ୍ଷା କରାଯାଇପାରିବ ନାହିଁ। ଆଉ କ'ଣ
ଖାଇବ ନାହିଁ ନା ବର୍ତ୍ତିକା ଆଦି କଣ୍ଟା ଫଳ କୁଷ୍ପାଣ୍ଡ ଆଦି ମଧୁରାଳ। ବର୍ତ୍ତିକା ବୋଲୁଛନ୍ତି ବାଇଗଣ, ଆପଣ ବାଇଗଣ ଖାଇବେ ନାହିଁ, କଣ୍ଟା ଯୁକ୍ତ କୌଣସି ଫଳ ଖାଇବେ ନାହିଁ, ଆଉ କ'ଣ ନା କୁଷ୍ମାଣ୍ଡ ବୋଇଲେ ପାଣି କଖାରୁ ଖାଇବେ ନାହିଁ, ଲାଉ ଖାଇବେ ନାହିଁ। ଏସବୁ ଆପଣମାନେ ଏସବୁ ଜିନିଷ କାର୍ତ୍ତିକ ବ୍ରତଧାରୀମାନେ ଖାଇପାରିବେ ନାହିଁ। ଅଗସ୍ତି ବିନୁ ଯେତେ ଶାଳୀ, ଅଗସ୍ତି ଶାଳୀ ଅର୍ଥ ଶାଗ, ଅଗସ୍ତି ଶାଗ ଛଡ଼ା ଆପଣ କୌଣସି ଶାଗ ଆଉ ଖାଇପାରିବେ ନାହିଁ ଯେଉଁମାନେ ବ୍ରତ ଧାରଣ କରନ୍ତି। ଆପଣଙ୍କର କେବଳ ଅଗସ୍ତି ଶାଗ ହିଁ ହେଉଛି ଗ୍ରହଣଯୋଗ୍ୟ, ଅଗସ୍ତି ଶାଗ ହିଁ କେବଳ ବିଷ୍ଣୁଙ୍କର ନୈବେଦ୍ୟରେ ଦିଆଯାଇପାରିବ, ବ୍ରତଧାରୀ ଓଷାଧାରୀ ଯେଉଁମାନେ ସେମାନେ ଗ୍ରହଣ କରିପାରିବେ ଖାଇପାରିବେ। ଏ ଅନ୍ୟ ଶାଗ କୌଣସି ଶାଗ ଆପଣ ଶାଗ ଯେତେ ଶାଗ ରହିଲା ଆପଣ ଆଉ କୌଣସି ଶାଗ ବ୍ରତଧାରୀ ଖାଇପାରିବେ ନାହିଁ, କେବଳ ଅଗସ୍ତି ଶାଗ ହିଁ ହେଉଛି ପବିତ୍ର ଶାଗ ଏ କାର୍ତ୍ତିକ ମାସରେ। ଲେମ୍ବୁ ଜାମଳ ବହୁ ବିଜି ମୂଳା କଙ୍କଡ଼ା କର୍କ ଭୋଜି, ବର୍ତ୍ତିକା ଆଦି କଣ୍ଟା ଫଳ ଆପଣ ଖାଇବେ ନାହିଁ, ଲେମ୍ବୁ ଖାଇବେ ନାହିଁ, ଜାମୁ ଖାଇବେ ନାହିଁ, ଏବଂ ଅନେକ ଯେଉଁଥିରେ ଥିବ ମଞ୍ଜିଯୁକ୍ତ ଯେଉଁ ଗୁଡ଼ିକ ଫଳମୂଳ ଥିବ ଏବଂ ସେ ଫଳମୂଳ ଜାତୀୟ ମଞ୍ଜି ଜାତୀୟ ଫଳମୂଳ ଆପଣ ଖାଇପାରିବେ ନାହିଁ। ଆପଣ ମୂଳା ଖାଇପାରିବେ ନାହିଁ, ଆପଣ କାକୁଡ଼ି ଖାଇପାରିବେ ନାହିଁ, କର୍କ ଭେଜି, କର୍କ ଅର୍ଥ ବରକୋଳି, ଭେଜି ଅର୍ଥ ଛୋଟ ଛୋଟ ବରକୋଳି ବା ଯାହାକୁ କହନ୍ତି ଭୂଇଁ ବରକୋଳି, ଆପଣ ଭୂଇଁ ବରକୋଳି ଖାଇପାରିବେ ନାହିଁ, ଲେମ୍ବୁ ଖାଇପାରିବେ ନାହିଁ, ଜାମୁ ଖାଇପାରିବେ ନାହିଁ, ଯାହା ଦେହରେ ଅନେକ ଗୁଡ଼ିଏ ମଞ୍ଜି ଥାଏ ଯେମିତି ମୂଳା କାକୁଡ଼ି, ଆପଣ ଏଇ ପ୍ରକାର ଦ୍ରବ୍ୟ ଆପଣ କ'ଣ କରିବେ ଖାଇପାରିବେ ନାହିଁ। ବିଶେଷ କରି କର୍କ ଭେଜି, କର୍କ ଭେଜି ଅର୍ଥାତ୍ କର୍କ ଅର୍ଥାତ୍ ବରକୋଳି, ଭେଜି ଅର୍ଥାତ୍ ଛୋଟ ଛୋଟ ବରକୋଳି ବା ଭୂଇଁ ବରକୋଳି ଯେଉଁଟାକୁ କହନ୍ତି, ଆପଣମାନେ ଯେଉଁମାନେ କାର୍ତ୍ତିକ ବ୍ରତ ଧାରି ଆପଣ ସେମାନେ ଇଏ ଖାଇପାରିବେ ନାହିଁ। ଜଳ ଏରଣ୍ଡ ରସ ବେନି କାର୍ତ୍ତିକେ ଅଙ୍ଗରେ ନ ଘେନି, ଆପଣମାନେ ଏରଣ୍ଡ ଅର୍ଥ ଗବ ବା ଜଡ଼ା ତେଲ, ଜଡ଼ା ତେଲ ଆପଣମାନେ ଦେହରେ କାର୍ତ୍ତିକ ମାସରେ ଆପଣ ଲଗେଇ ପାରିବେ ନାହିଁ। ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର, ଅଜା ମଇଁଷି ବେନି କ୍ଷୀର, ଅଜା ଅର୍ଥାତ୍ ଛେଳି, ଛେଳିଙ୍କର ଦୁଗ୍ଧ ଏବଂ ମଇଁଷିଙ୍କର ଦୁଗ୍ଧ ଆପଣ ଗ୍ରହଣ କରିପାରିବେ ନାହିଁ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଯାହା ଆପଣ ଗ୍ରହଣ କରିବେ କେବଳ ଗୋମାତାର ଦୁଗ୍ଧକୁ ଆପଣ ଗ୍ରହଣ କରିବେ, ଛେଳି କିମ୍ବା ମଇଁଷି ଠାରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ଦ୍ରବ୍ୟ ବିଭିନ୍ନ ଖାଦ୍ୟ ଆପଣ ଗ୍ରହଣ କରିପାରିବେ ନାହିଁ ଯେଉଁମାନେ ଓଷା ରଖିଛନ୍ତି। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ତୋଷ, ନିନ୍ଦିତର ଦ୍ରବ୍ୟ ବା ଉଚ୍ଚିଷ୍ଟ ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ, ନିନ୍ଦିତ ଦ୍ରବ୍ୟ ଯେଉଁ ଦ୍ରବ୍ୟ କି ହେଉଛି ନିନ୍ଦିତ କୁଶ୍ଚିତ ବାସି ସଢ଼ା ପଚା ଅଇଁଠା ଏବଂ ପୋଡ଼ା ଦ୍ରବ୍ୟ, ଆପଣ କୌଣସି ପୋଡ଼ା ଦ୍ରବ୍ୟ ବ୍ରତଧାରୀମାନେ ଖାଇପାରିବେ ନାହିଁ, କୌଣସି ଉଚ୍ଚିଷ୍ଟ ଦ୍ରବ୍ୟ ଖାଇପାରିବେ ନାହିଁ, ଯାହା ନିନ୍ଦିତ ଦ୍ରବ୍ୟ ଯାହା ସଢ଼ି ଯାଇଛି ଗନ୍ଧ ହେଇଯାଇଛି ବାସି ଦ୍ରବ୍ୟ ଆପଣ ଖାଇପାରିବେ ନାହିଁ। ଆଜି କରିଥିବା ପ୍ରସ୍ତୁତ ଖାଦ୍ୟ ଆପଣ ଖାଇପାରିବେ ନାହିଁ, ସକାଳ ବେଳା ଖାଦ୍ୟ ଆପଣ ସନ୍ଧ୍ୟାବେଳେ ଗ୍ରହଣ କରିପାରିବେ ନାହିଁ, ସଦ୍ୟ ଯାହାକୁ ଆପଣ ତିଆରି କରିଛନ୍ତି ପ୍ରସ୍ତୁତ କରିଛନ୍ତି ସେହି ଖାଦ୍ୟକୁ ଖାଇବେ, ବାସି ହେଇଗଲେ ପଚା ହେଇଗଲେ ସେ ଖାଦ୍ୟକୁ ଆପଣ କେବେ ହେଲେ ଖାଇପାରିବେ ନାହିଁ ଯେଉଁମାନେ ବ୍ରତଧାରୀ ଅଛନ୍ତି। ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ, ଯେଉଁ ଦ୍ରବ୍ୟରେ ବିଷ ଦିଆହେଉଛି ବୋଲି ଆମେ ଜାଣୁଛେ, ଯେଉଁ ପଦାର୍ଥରେ ବିଷ ଦିଆହେଉଛି ବୋଲି ଆମେ ଜାଣୁଛେ ସେ ପଦାର୍ଥ ଗୁଡ଼ିକ ଆମେ ମଧ୍ୟ ଖାଇବା କଥା ନୁହଁ। ଏମିତି ଗୋଟିଏ ଗୋଟିଏ ପଦାର୍ଥ ଅଛି ତା ଦେହରେ ବିଷ ପ୍ରୟୋଗ କରାଯାଉଛି, ଆଜିକାଲି ଅନେକ ପଦାର୍ଥରେ ବିଷ ପ୍ରୟୋଗ କରାଯାଉଛି। କଦଳୀ ସକାଳେ ଥିବ ନେଳି ରଙ୍ଗର ଆପଣମାନେ ଜାଣିଛନ୍ତି, ସନ୍ଧ୍ୟାବେଳକୁ ସେ ହଳଦିଆ ହେଇଯିବ ପାଚିଯିବ, ସେଥିରେ ଯେଉଁ ଦିଆଯାଉଛି ଗୋଟିଏ ଦ୍ରବ୍ୟ ଦିଆଯାଉଛି ପଚେଇବା ପାଇଁ ଗୋଟିଏ ରାସାୟନିକ ଦ୍ରବ୍ୟ ପ୍ରୟୋଗ କରାଯାଉଛି, ରାସାୟନିକ ଦ୍ରବ୍ୟ ଏକ ବିଷ ସଙ୍ଗେ ମଧ୍ୟ ସମାନ, ସେଭଳି ଦ୍ରବ୍ୟକୁ ମଧ୍ୟ ବର୍ଜିତ କରିବା ଦରକାର। ଶାସ୍ତ୍ର ପ୍ରମାଣ କରୁଛି ଓଷାଧାରୀମାନେ ସେ ଦ୍ରବ୍ୟକୁ ବର୍ଜନ କରିବା ଦରକାର। କୁସଙ୍ଗ ପରିହାସ ଖେଳ କହି କ୍ରୋଧ ହିଂସା ବଳ, କୁସଙ୍ଗ ଆପଣ କରିପାରିବେ ନାହିଁ, କାହାକୁ ଥଟା ପରିହାସ କରିପାରିବେ ନାହିଁ, ଖେଳ କୌତୁକରେ ମାତିପାରିବେ ନାହିଁ, କ୍ରୋଧ ଆପଣଙ୍କର ସମ୍ବରଣ କରିବାକୁ ପଡ଼ିବ, କାହା ପ୍ରତି ହିଂସା ମଧ୍ୟ ଆଚରଣ କରିପାରିବେ ନାହିଁ, କାହାକୁ ବଳ ପ୍ରୟୋଗ ମଧ୍ୟ କରିପାରିବେ ନାହିଁ। ଆପଣ ବଳ ପ୍ରୟୋଗ କଲେ ଓଷାବ୍ରତ ନଷ୍ଟ ହେଲା, ଆପଣ ଯଦି ହିଂସା କଲେ ଓଷାବ୍ରତ ନଷ୍ଟ ହେଲା, ଯଦି ଆପଣ କ୍ରୋଧ ବହିଲେ
ଓଷା ନଷ୍ଟ ହେଲା। ଆପଣ ଯଦି ମିଥ୍ୟା ବଚନ କହିଲେ ତାହେଲେ ମଧ୍ୟ ଆପଣଙ୍କର ବ୍ରତ ନଷ୍ଟ ହେଲା। ଯଦି ଆପଣ କାହାର ନିନ୍ଦା କଲେ କଥା ପ୍ରସଙ୍ଗରେ କାମ ନାହିଁ ନିନ୍ଦା କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଏକାଗ୍ରତା ନଷ୍ଟ ହେବ ବ୍ରତ ମଧ୍ୟ ନଷ୍ଟ ହୋଇଯିବ। ଇଏ ହେଉଛି ଆଜ୍ଞା ପୂଜାର ବିଧାନ କାର୍ତ୍ତିକ ମହାତ୍ମାର ବିଧାନ। ଜଣେ ବ୍ରତ ଧରିକି ଏହିସବୁ ନିୟମ ଦେଇକି ଯଦି ଆମେ ଯିବା ତାହେଲେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହେବା ପ୍ରଭୁ ପରମେଶ୍ୱର ବିଷ୍ଣୁଙ୍କର ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରିବା। ଆଜି ତ ସମୟ ହୋଇଯାଇଛି ବାଣୀକି ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ହରି ଓମ୍ ଶାନ୍ତିଃ ଶାନ୍ତିଃ ସୁଶାନ୍ତିର୍ଭବତୁ।